ନମସ୍କାର, ଆସନ୍ତୁ ନଡ଼ିଆ କୋରା ମିଠେଇ ବା ନଡ଼ିଆ ପାଗ ବନେଇବା। ନଡ଼ିଆ ପାଗ ପାଇଁ ଦେଖନ୍ତୁ, ଏ ନଡ଼ିଆ ନେବେ। ନଡ଼ିଆ ପାଣି ମରିଥିବ କିନ୍ତୁ ତେଲିଆ ଚିକିଟିଆ ହେଇଥିବନି, ସେଇଭଳିଆ। ଦେଖନ୍ତୁ, ଏଇ ଗ୍ରେଟରରେ ନେଇକି ତାକୁ କୁରି ନେବା। ତାପରେ କଢ଼େଇରେ ବସେଇ ବାଦାମ, ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଲାଲ ଲାଲ ହେଇଗଲେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଭାଜିବା କାଜୁ, ତାକୁ ବି ବାହାର କରିନେବା ଗୋଟେ ପ୍ଲେଟ୍କୁ। ଥଣ୍ଡା ହେଇଗଲେ ତାକୁ ଚିନାବାଦାମରୁ ଚୋପା ବାହାର କରିନେବା, ମାନେ କରି କୁଟି ନେବା। ଦେଖନ୍ତୁ, ନଡ଼ିଆ ଏଇଭଳିଆ କୁରି ନେବା। କୁରି ନେଇକି ତାକୁ ଭାଜିଦେବା କଢ଼େଇରେ, ମାନେ କଲର୍ କଲର୍ ହେବନି, ବେଶୀ ଭାଜିବାନି, ଅଳ୍ପ ଖାଲି ଜଷ୍ଟ ପାଣି ଟିକେ ମରିବ। ଦେଖନ୍ତୁ, ମୁଁ ଚୋପା ଛଡ଼େଇ ନେଇଥିଲି, ତାକୁ କୁଟି ନେଲି। ଦେଖନ୍ତୁ, ଇଏ ହେଉଛି ନଟବଗ, ନଟମେଗ। ନଟମେଗ ମିନ୍ସ ଜାଇଫଳ। ଜାଇଫଳକୁ କୁଟି ନେବା। ଦେଖନ୍ତୁ, ପାଣି କଢ଼େଇରେ ପାଣି ଦେଲି କିଛି। ଏଥିରେ ଦେଲି ଚିନି। ଦୁଇଟା ମୁଁ ନଡ଼ିଆ ନେଇଛି, ଦୁଇଟା ମୋ ନଡ଼ିଆରେ ମୁଁ ଅଧା କେଜି ଚିନି ଦେଲି। ଚିନି ଦେଖନ୍ତୁ, ଆସ୍ତେ ଆସ୍ତେ ମେଲ୍ଟ ହେଲାଣି। ଦେଖନ୍ତୁ, ମିଳେଇ ଆସିଲାଣି। ଦେଖନ୍ତୁ, ପୁରା ମିଳେଇଗଲାଣି। ଦେଖନ୍ତୁ, ଆମେ ଦେଖିବା, ଚେକ୍ କରିବା ଅଠା ହେଲାଣି କି ନାହିଁ। ଦେଖନ୍ତୁ, ଏଇ ଦେଖନ୍ତୁ, ଅଠା ହେଇଗଲାଣି। ଏଇଭଳିଆ ତାର ହେଲେ ଜାଣିବେ ଆମର ହେଇଗଲା ଅଠା, ମାନେ ପାଗ ଯେଉଁ ଚିନି ଶିରା ହେଇଗଲା। ତାପରେ ଦେଖନ୍ତୁ, ନଡ଼ିଆକୁ ଦେଇଦେବା। ନଡ଼ିଆ ଫୁଟିଲାଣି। ନଡ଼ିଆ ଧୀରେ ଧୀରେ ସିଝିବ ସେ ଚିନି ଶିରାରେ। ତାପରେ ଦେଇଦେବା ଆମେ ସେ କାଜୁ ଆଉ ଚିନାବାଦାମର ଗୁଣ୍ଡ, ଦରଦରା ଗୁଣ୍ଡ। ତାପରେ ଦେଇଦେବା ସେ ଯେଉଁ ଆମର ନଟମେଗର ସେ ଯେଉଁ ଗୁଣ୍ଡ। ତାପରେ ଦେଇଦେବା କିଛି ଗୁଆ ଘିଅ। ଗୁଆ ଘିଅ ଦେଲେ ଭଲ ବାସ୍ନା ଆସେ, ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ଭଲ ତାକୁ ଭଲ ଭାବରେ ଗୋଳେଇ ଦେବା। ଧୀରେ ଧୀରେ ପାଣି ମଲାଣି। ଆସ୍ତେ ଆସ୍ତେ ପୁରା ପାଣି ମରିଯିବ, ଗୋଟେ ପାଖକୁ ଠୁଳେଇ ଆସିବ, ତାହେଲେ ଜାଣିବା ଆମେ ଆମର ପୁର ପୁରା ରେଡ଼ି। ଦେଖନ୍ତୁ, ନଡ଼ିଆ ନଡ଼ିଆ କୋରା ମିଠେଇ ବା ନଡ଼ିଆ ପାଗ ପାଇଁ ଆମର ରେଡ଼ି। ଦେଖନ୍ତୁ, ଗୋଟେ ଥାଳିଆକୁ ବାହାର କରିନେଲେ। ତାକୁ ଏଇଭଳିଆ ସେପ୍ ଦେଇଦେଲେ, ମାନେ ଗୋଟେ ମୁଁ ଦୁଇ ପ୍ରକାର ବନେଇବି, ଗୋଟେ ଟ୍ରାଏଙ୍ଗଲ୍ ସେପ୍ର ଆଉ ଗୋଟେ ଲଡ଼ୁ। ଦେଖନ୍ତୁ, ମୁଁ ଲଡ଼ୁ ପ୍ରସ୍ତୁତ କଲେ ତାକୁ ଟିକେ ଅଳ୍ପ, ମାନେ ଥଣ୍ଡା ଛାଡ଼ିଥିବନି, ଅଳ୍ପ ଉଷୁମ ଉଷୁମ ଥିବ, ତାକୁ ବାନ୍ଧି, ନହେଲେ ଥଣ୍ଡା ହେଇଗଲେ ବାନ୍ଧି ହେବ ନାହିଁ। ଦେଖନ୍ତୁ, ଏର ଗୋଲ ଗୋଲ ବାନ୍ଧି ନେବା। ସବୁ ଲୁଡ଼ୁକୁ ପ୍ରସ୍ତୁତ କରିନେବା ସେଇଭଳିଆ। ତାକୁ ଇଏ ଟିକେ ଥଣ୍ଡା ହେଇଗଲେ ତାକୁ କଟ୍ ଲଗେଇବା। ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ତାକୁ ମଝିର ଆପଣ ଯେଉଁ ଭଳିଆ ସେପ୍ ଚାହିଁବେ କାଟିଦେବେ। ମୁଁ ଦେଖନ୍ତୁ, ଏଇଭଳିଆ ସେପ୍ କରିଛି, ଲଡ଼ୁ ବନେଇ ନେଇଛି। ଆମର ଲଡ଼ୁ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଜନ୍ମାଷ୍ଟମୀ ସ୍ପେଶାଲ୍ ଲଡ଼ୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, ଧନ୍ୟବାଦ।